ଆପଣ ଜାଣନ୍ତି କି ଭାରତର ସେନା ବିଶ୍ୱର ସର୍ବାଧିକ ଶକ୍ତିଶାଳୀ ସେନାମାନଙ୍କ ମଧ୍ୟରେ ଗଣାଯାଏ। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶମାନେ ଭାରତକୁ ନିୟମିତ ଭାବେ ଭୟ କରନ୍ତି। ଆସନ୍ତୁ ଜାଣିବା କାହିଁକି ଇଣ୍ଡିଆନ୍ ଆର୍ମି ଏତେ ପାୱାରଫୁଲ୍। ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭି ଓ ଏୟାରଫୋର୍ସକୁ ମିଶାଇ ଭାରତୀୟ ସେନା ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ସେନା, ଯେଉଁଠାରେ ଇଣ୍ଡିଆନ୍ ଆର୍ମି 1.4 ମିଲିୟନ ଆକ୍ଟିଭ୍ ସୋଲଜରଙ୍କ ସହ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଣ୍ଡ ଆର୍ମି ମଧ୍ୟରେ ଅଛି। ଭାରତୀୟ ସେନାର ତିନି ବିଭାଗ, ଆର୍ମି ଅର୍ଥାତ୍ ଭୂସେନା, ନେଭି ଅର୍ଥାତ୍ ନୌସେନା, ଏୟାରଫୋର୍ସ ଅର୍ଥାତ୍ ବାୟୁସେନା। ଭାରତୀୟ ସେନା ଏବଂ ପଡ଼ୋଶୀ ପାକିସ୍ତାନ ସେନାକୁ ଯଦି ତୁଳନା କରାଯାଏ ତାହେଲେ ଭାରତୀୟ ସେନା ସବୁ କ୍ଷେତ୍ରରେ ପାକିସ୍ତାନ ସେନାଠାରୁ ବହୁ ଆଗରେ ଦେଖାଯାଏ। ସୈନ୍ୟମାନଙ୍କ ସଂଖ୍ୟା ଭାରତୀୟ ଆର୍ମିରେ 14 ଲକ୍ଷ ଥିଲାବେଳେ ପାକିସ୍ତାନ ଆର୍ମିରେ 6.5 ଲକ୍ଷ ରହିଛି। ଟ୍ୟାଙ୍କର ସଂଖ୍ୟା ଭାରତୀୟ ସେନାରେ 4000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ପାକିସ୍ତାନରେ ମାତ୍ର 2400। ଭାରତୀୟ ସେନା ପାଖରେ 2000ରୁ ଅଧିକ ଏୟାରକ୍ରାଫ୍ଟ ଥିଲାବେଳେ ପାକିସ୍ତାନ ସେନା ପାଖରେ 1400ରୁ ଅଧିକ ଏୟାରକ୍ରାଫ୍ଟର ସେନା ବିଶ୍ୱର ଚତୁର୍ଥ ସବୁଠାରୁ ଶକ୍ତିଶାଳୀ ସେନା ଅଟେ। ଭାରତୀୟ ସେନାକୁ ଯଦି ପଡ଼ୋଶୀ ପାକିସ୍ତାନ ସେନା ସହିତ ତୁଳନା କରାଯାଏ, ଭାରତର ସେନା ସବୁ କ୍ଷେତ୍ରରେ ପାକିସ୍ତାନ ଠାରୁ ବହୁ ଆଗରେ ଦେଖାଯାଏ। ନେଭି ବା ନୌସେନାରେ ଭାରତ ବହୁତ ଶକ୍ତିଶାଳୀ, କିନ୍ତୁ ପାକିସ୍ତାନ ଭାରତ ତୁଳନାରେ ବହୁତ କମ୍ ଶକ୍ତିଶାଳୀ।